ମନ୍ଦିର ନିକଟରେ ମଦ ଦୋକାନ ସ୍ଥାପନ କରିବାକୁ ବିରୋଧ କଲେ 21ଟି ଏସଏଚଜିର ମହିଳା। କେନ୍ଦୁଝର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଲଟେରୀ ମାଧ୍ୟମରେ ଓଡ଼ିଶା ବାହାରର ଦୀପା ସାଉଡ଼ି ନାମକ ବ୍ୟକ୍ତି ଢେଙ୍କିକଟଠାରେ ମଦ ଦୋକାନ ଖୋଲିବା ପାଇଁ ଲାଇସେନ୍ସ ହାତେଇଛନ୍ତି। ଦୀପା ସାଉଡ଼ିଙ୍କ ଢେଙ୍କିକଟ ଜଗନ୍ନାଥ ମନ୍ଦିର ତଥା ଜନବସ୍ତି ଅଞ୍ଚଳରେ ମଦ ଦୋକାନ ପ୍ରତିଷ୍ଠା ପାଇଁ ଢେଙ୍କିକଟ ଗ୍ରାମର ରାଗିଣୀ ଦେବୀ ନାମ୍ନୀ ଜାଇନେକା ମହିଳାଙ୍କ ଥିବା ପ୍ଲଟ୍ରେ ଦୋକାନ ଖୋଲିବା ନେଇ ଚୁକ୍ତିନାମା କରିଥିବା ଜଣାପଡ଼ିବା ପରେ ଢେଙ୍କିକଟ ଜନସାଧାରଣ ଅସନ୍ତୋଷର ଦାନା ବାନ୍ଧିଛନ୍ତି, ଯାହାର ପ୍ରତିଫଳ ଆଜି ଦେଖିବାକୁ ମିଳିଛି। ଢେଙ୍କିକଟ ଲଙ୍ଗଳିକଣ୍ଡି ଗ୍ରାମ ସମେତ 21 ଗୋଟି ଏସଏଚଜିର ମହିଳାମାନେ ରାଗିଣୀ ଦେବୀଙ୍କ ଘରକୁ ଯାଇ ବିରୋଧ ପ୍ରଦର୍ଶନ କରିଛନ୍ତି। ଆଗକୁ ଏହି ଆନ୍ଦୋଳନକୁ ତୀବ୍ରତର କରିବା ଚେତାବନୀ ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଘଟଗାଓଁ।